ଆଜିର ଯୋଉ ଘୂର୍ଣ୍ଣିବଳୟ ସକାଳ ସମୟରେ ଥିଲା କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ, ତା ପ୍ରଭାବରେ ଆମର ପଶ୍ଚିମ କେନ୍ଦ୍ରୀୟ ଏବଂ ପାର୍ଶ୍ୱବର୍ତ୍ତୀ ଯୋଉ ତତ୍ସଙ୍ଗ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏଇ ଯୋଉ ଲଘୁଚାପ କ୍ଷେତ୍ର ପ୍ରଭାବରେ ଆଗାମୀ 12 ତାରିଖ ଯାଏ ରାଜ୍ୟର କିଛି ଅଞ୍ଚଳରେ ପ୍ରବଳ ଏବଂ 9 ତାରିଖ ଆସନ୍ତାକାଲି ଠାରୁ 11 ତାରିଖ ଯାଏ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଦେଖିବା ଆମର ଯୋଉ ପାଣିପାଗର ନିୟାମକ ରହୁଛି, ଯାହା ପ୍ରଭାବରେ ଆଗାମୀ 24 ଘଣ୍ଟାରେ ରାଜ୍ୟର ପାଣିପାଗ ପ୍ରଭାବିତ ହେବାର ସମ୍ଭାବନା ରହିଛି। ଏଇ ଯୋଉ ଲଘୁଚାପ କ୍ଷେତ୍ର ପଶ୍ଚିମ କେନ୍ଦ୍ରୀୟ ପାର୍ଶ୍ୱବର୍ତ୍ତୀ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ସକ୍ରିୟ ରହିଛି। ତା ଛଡ଼ା ମୌସୁମୀ ନିମ୍ନଚାପ ରେଖା, ଯାହା ରାଜସ୍ଥାନର ଜୈସଲମେରରୁ ବାହାରି ଆମର ଗୋଣ୍ଡିଆ, ଜଗଦଲପୁର, ଆନ୍ଧ୍ରପ୍ରଦେଶର କଳିଙ୍ଗପାଟନମ୍ ଠାରୁ ଏଇ ଯୋଉ ଲଘୁଚାପ କ୍ଷେତ୍ରର କେନ୍ଦ୍ର ଯାଏ ଲମ୍ବିଛି। ବର୍ତ୍ତମାନ ଯୋଉ ମୌସୁମୀ ନିମ୍ନ ରେଖା ତାର ସାଧାରଣ ଅବସ୍ଥାନ ଠାରୁ ଦକ୍ଷିଣରେ ରହିଛି। ତା ଛଡ଼ା ଆଉ ଏକ ନିମ୍ନଚାପ ରେଖା କୋଙ୍କଣରୁ ବାହାରି ଆମର ଏଇ ଯୋଉ ଲଘୁଚାପ କ୍ଷେତ୍ର କେନ୍ଦ୍ର ଯାଏ ଲମ୍ବିଛି, ଯାହା ବାୟୁମଣ୍ଡଳରେ 0.9 କିଲୋମିଟର ଯାଏ ବ୍ୟାପିଛି। ଦେଖିବା ଏଇ ଯୋଉ ଲଘୁଚାପ କ୍ଷେତ୍ରଟି ରହିଛି, ତା ଧୀରେ ଧୀରେ ଯେତେବେଳେ ଆମର ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଯୋଉ ରହୁଛି ଉତ୍ତର ପଶ୍ଚିମ ବଙ୍ଗୋପସାଗର, ଉତ୍ତର ଆନ୍ଧ୍ର ଏବଂ ଦକ୍ଷିଣ ଓଡ଼ିଶା ଉପକୂଳ ସମୁଦ୍ର ମଧ୍ୟରେ ପହଞ୍ଚିବ, ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ଏହା ଆହୁରି ଘନୀଭୂତ ହେବାର ସମ୍ଭାବନା ରହୁଛି ଏବଂ ଏକ ସୁଦୃଶ ଲଘୁଚାପ କ୍ଷେତ୍ର ରୂପ ନେବାର ସମ୍ଭାବନା ରହୁଛି। ଏବଂ ତାର ଯୋଉ ପ୍ରଭାବରେ ଆମେ ଯଦି ଦେଖିବା, ମୁଖ୍ୟତଃ ଭାବରେ ଆଜି ଯୋଉ ପ୍ରଭାବ ରହିବ ଆମର 10 ଜିଲ୍ଲା, ଖୋର୍ଦ୍ଧା, ପୁରୀ, ଗଞ୍ଜାମ, କନ୍ଧମାଳ, ଗଜପତି, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ଏସବୁ ଜିଲ୍ଲା ଗୁଡ଼ିକରେ ପ୍ରବଳ ବର୍ଷା ରହିବ। ତା ସହିତ ଉପକୂଳ ସମେତ ପାର୍ଶ୍ୱବର୍ତ୍ତୀ କିଛି ଜିଲ୍ଲାରେ ଆମର ବିସ୍ତୃତି ବର୍ଷା ରହିବାର ସମ୍ଭାବନା ରହୁଛି। ଆସନ୍ତାକାଲି ବର୍ଷାର ପରିମାଣ ବୃଦ୍ଧି ହେବ, ଯୋଉଟାକି 9 ତାରିଖରେ ପାଖାପାଖି 4 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା, ଅର୍ଥାତ୍ ବର୍ଷାର ପରିମାଣ 7 ରୁ 20 ସେଣ୍ଟିମିଟର ରହିବ। ତା ଛଡ଼ା ଆଉ କିଛି ଜିଲ୍ଲାରେ ଯୋଉ ହଳଦିଆ ଚେତାବନୀ ଯାଇଥିବା ଜିଲ୍ଲା ଗୁଡ଼ିକରେ ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ଡେ 3 ଅର୍ଥାତ୍ ଯୋଉଟାକି ଆମର ରହୁଛି 10 ତାରିଖରେ ଏହାର ପ୍ରଭାବ ଆହୁରି ବୃଦ୍ଧି ହେବାର ସମ୍ଭାବନା ରହୁଛି। ମୁଖ୍ୟତଃ ଭାବରେ ଦକ୍ଷିଣ ଓଡ଼ିଶାରେ ପାଖାପାଖି ଆମର 11 ଜିଲ୍ଲାରେ 10 ତାରିଖରେ 11 ଜିଲ୍ଲାରେ ଆମର ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଉପକୂଳ ଯୋଉ ଉତ୍ତର ଓଡ଼ିଶାର କିଛି ଜିଲ୍ଲା ଏବଂ ଉତ୍ତର ଉପକୂଳ ଓଡ଼ିଶାର କିଛି ଜିଲ୍ଲାରେ ପ୍ରବଳ ବର୍ଷା ପାଇଁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଆମର ଯୋଉ 11 ତାରିଖ ରହୁଛି 10 ଜିଲ୍ଲାରେ ଆମର ଯୋଉ ଉତ୍ତର ଆଭ୍ୟନ୍ତରୀଣ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ଓଡ଼ିଶାର କିଛି ଆଭ୍ୟନ୍ତରୀଣ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ଏବଂ ଅବଶିଷ୍ଟ ଜିଲ୍ଲାକୁ ଆମର ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆମର 12 ତାରିଖରେ ଯୋଉ ଆଭ୍ୟନ୍ତରୀଣ ଉତ୍ତର ଆଭ୍ୟନ୍ତରୀଣ ଜିଲ୍ଲା ଗୁଡ଼ିକର ମୁଖ୍ୟତଃ ଭାବରେ ପ୍ରଭାବ ରହିବ। ମତ୍ସ୍ୟଜୀବୀମାନଙ୍କୁ ଆମର 9 ରୁ 12 ତାରିଖ ଯାଏ ସମୁଦ୍ର ମଧ୍ୟକୁ ଯିବା ପାଇଁ ମନା କରାଯାଇଛି।